ଏଇଟା କ'ଣ? ଏଇଟା କ'ଣ? କ'ଣ ଏଇଟା? ଜୋରେ ଜୋରେ ଜୋରେ। ହଁ କ'ଣ ଏଇଟା ବାପା? ଏଇଟା କ'ଣ? କ'ଣ ଏଇଟା କ'ଣ? କ'ଣ ପୁଅ? କ'ଣ ଏଇଟା? ବୁଟ। କ'ଣ ଏଇଟା? ମୁଗ କାଜୁ। ଏଇଟା କ'ଣ? ବାଦାମ। ଏଇଟା କ'ଣ? କୋଉ ବାଦାମ? ପସ୍ତା ବାଦାମ। ଆଉ ଏଇଟା କ'ଣ କିରେ ପୁଅ? ଏଇଟା ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୁଜୁରାତି। ଏଇଟା କ'ଣ? ଏଇଟା କ'ଣ ବାପା? ଶାଗୁ। ହଁ କିରେ ପୁଅ? ଏଇଟା କ'ଣ ପୁଅ? ଅଟା। ଏଇଟା ସବୁ ହେଉଛି ଗୁଡ୍ ଲାଇଫ୍ କମ୍ପାନୀର। ଗୁଡ୍ ଲାଇଫ୍ କ'ଣ ହବ ବାପା? ପୁରା କ'ଣ ହବ କିରେ ବାପା? ଛତୁଆ ହବ। ହଉ ଏଇସବୁ ହେଉଛି ଗୁଡ୍ ଲାଇଫ୍ କମ୍ପାନୀର। ଏଇଟା ଚୁଡ଼ା ନା ଟିସୁ ପେପର? ଏଇଠି ଚୁଡ଼ା ଗୁରା କେଡ଼େ ପତଳା ଚୁଡ଼ା, ଟିସୁ ପେପର ଭଳିଆ ମୋତେ ଲାଗୁଛି। ଏପଟେ ବି ଦେଖାଯାଉଛି ଟିପ ସ୍ପଞ୍ଜ ଗଦି ଭଳି କେମିତି ହେଉଛି। ଗୋଟେ ବାଉଲ୍, ବଡ଼ ବାଉଲ୍ ଗୋଟେ ଚୁଡ଼ା। ଇଏ ହେଲା ମୁଗ, ଇଏ ହେଲା ମୁଗ, ବାଦାମ, ଏଇଟା କାଜୁ ବାଦାମ, ଏଇଟା ହେଉଛି ଗହମ ପାଉଡ଼ରଟା ଅଟାଟା, ଏଇଟା ହେଉଛି ବୁଟ, ଏଇଟା ହେଉଛି ଶାଗୁ। ଶାଗୁରେ 20ଟା 21ଟା ପସ୍ତା ବାଦାମ, ଇଏ ହେଉଛି ଗୁଜୁରାତି 3-4ଟା। ଏସବୁ ଗ୍ରାଇଣ୍ଡିଙ୍ଗ ଭାଜି ହେବ, ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେବ। ଚୁଡ଼ା ଗୁରା ଏମିତି ଦେଖାଯାଉଛି ଯେମିତି ଆମର ହେନା ଫୁଲ ନା ଛେନା ଫୁଲ ଗୋଟେ ଥାଏ, ସେଇଭଳିଆ ଦେଖାଯାଉଛି। ଏତେ ହାଲକା ଆଉ ଏତେ ପିଓର ଧଳା, ପିଓର ହ୍ୱାଇଟ୍ ପରି ଦେଖାଯାଉଛି। ହେଇ ଆସିଲାଣି ପାଖାପାଖି। ବୁଟ ଭାଜିଗଲାଣି, ତେଣୁ କିଛି କିଛି ବୁଟ ଫାଟିଗଲାଣି। ଇଏ ହେଉଛି ଅଟା। ଅଟାକୁ କିଛି ହାଲକା ଭାଜିବେ ନାହିଁ ତ ଅଟା ପୋଡ଼ିଯିବ। ଇଏ ହେଉଛି କିଛି